नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमानको स्वागत करुचि भाग्य भविष्य लाइफ को। दर्शक बंधु आपमानक प्रश्न आपमानक समस्या उपरे आमर कार्यक्रम भाग्य भविष्य आपमानक जे प्रश्न रहुचि समस्या रहुचि तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु जमती कि आप माने जानी चंती प्रत्येक दिन आम किसी विषय उपर आलोचना करछंती। वर्तमान समय रे विवाह उपर आलोचना करछंती, वैवाहिक दाम्पत्य सुख आपण को केमती मिली पारिब, मैरेज पार्टनर को स्वभाव केमती रहिब, मैरेज आपंकर केबे हेब, मैरेज परे केते सुख शांति आपको मिली पार, आप लव मैरेज करेंगे कि अरेंज मैरेज आपंकर हो पार, कौन अच्छे आप जतक रिजिक मैरेज कंफर्टेबिलिटी आपको केमती मिल पार, आप सहित आप मैरेज पार्टनर केमती बैलेंस करके चली पारे, से सब जिनस को लेकिन आपतर प्रश्न अधिकार होती आलोचना करतक लग्न सेकेंड हाउस, फोर्थ हाउस, सेवेन्थ हाउस, एइथ हाउस एवं ट्वेल्थ हाउस कौन रोच ग्रह मान प्रभाव से हिसाब से कौन रहा पारिवारिक सुख शांति केमती कटिपर आप मैरेज लाइफ आज आलोचना करवा जड़े कल दुर्जन कथा। हेलो नमस्कार। नमस्कार, कहतु क्या विषय जानवे? कहतु पुंग जन्म तारीख अठाई जून उन्नीस सौ तिरानबे। समय कहतु दिन तीन टा पांच मिनट। जन्मस्थान कहतु केंद्र। कौन जाने चाहती पुंग विषय आप देहटा सब पीड़ा पेट जनित टे रोची प्राए के कौन सारे भल समय तार आसव देह अच्छा अच्छा जानिया ठीक अच्छे आज्ञा। आप हेल्थ को नहीं अधिका चिंता करूँ। लग्न रोचे आप तुला लग्न एवं राशि रोच तुला राशि लग्नाधिपति राशियाधिपति जेहेतु शुक्र आपं हरस्कोप सेभेन्थ हाउस पोजिशन हो शनि प्रभाव रही। शनि जेहेतु वायु कारग्रह फिफ्थ हाउस स्टोमाक हाउस जेहेतु वायु तत्व राशि पोजिशन रखुच्छे कुंभ राशि से प्रत्येक समय आप पेट रिलेटेड समस्या को लेकिन अधिका स्ट्रगल वर्तमान समय में अधिका स्ट्रगल हो कहीं शुक्र अंतर्दशा चली वर्तमान समय शुक्र उपर जेहेतु शनि प्रभाव रोचे से अधिका स्ट्रगल कर हेल्थ को लेकिन अधिका उतार चढ़ाव लगिक रोचे कितु हेल्थ में अधिका सुधार आसब आपं। तेईस जुलाई 2022 पर वर्तमान समय जहाँ भी आप स्ट्रगल करते हेल्थ को लेकिन समय समय रे पेट रिलेटेड समस्या एवं थंडा रिलेटेड समस्या आपन को लगिक रोचे किंतु आग को बहुत बड़ा समय आज हेल्थ रे आपन को सुधार आसी पारिबो। हेल्थ रे सुधार पाई गोटे प्रतिकार करूँ राइट हैंड मिडिल फिंगर में व्हाइट सेफायर पिंधतु एवं ब्लैक कलर को टोटल एवॉइड करूँ। प्रत्येक दिन शनि बीज मंत्र जप करूँ ओं खांग खिंग खोंग शनिश्वर नामक प्रत्येक दिन जप करंतु जहाँ भी स्ट्रगल करते हेल्थ को लेकिन जहाँ भी स्ट्रगल करते फ्यूचर को लेकिन बहुत बड़ा हो पार बहुत बड़ा सक्सेस मिल पार आपन को। आउ जड़े कल जोड़ कथा। हेलो हेलो सर नमस्कार। नमस्कार, कहतु क्या विषय जानवे? आज्ञा सर, मो जन्म समय छब्बीस जुलाई उन्नीस तेयानबे। छब्बीस जुलाई उन्नीस तेयानबे समय तो? समय भोर ठीक कौन जाने अपना आपन को विषय रे सर कौन बिजनेस करिया को चाहु छंती आपन सर गोटे टेलरिंग ये अच्छी गोटे दुकान फोकान करिया पाई आगु योजना अच्छा अच्छा लाभ हो गिरे दुकान व्यापार मन जे करले ठीक अच्छा आज्ञा। आपण जहाँ भी जाने को चाहती बिजनेस करने को चाहती बिजनेस रे इन्वेस्ट करने को चाहती लग्न रोचे आप कर्कट लग्न लग्नाधिपति चंद्र जेहेतु फोर्थ हाउस पोजिशन रोचे अधिका भाव प्रवणता रोचे आप अधिका सेनसीटिवनेस रोच अधिका शीघ्रता रोच अरिनेस जो बहुत समय किसी ना कि लस करजे विश्वास कर बिजनेस करजनेस अधिका हेवी लस होजनेस करने इच्छा रखुच्च वर्तमान समय
ବିଜନେସ୍ ଆପଣ କରନ୍ତୁ ନାହିଁ କାହିଁକିନା ବିଜନେସ୍ରେ ଅଧିକା ହେଭି ଲସ୍ ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଚାଲିଛି ବୃହସ୍ପତିରେ ସୂର୍ଯ୍ୟ, ଆଗକୁ ମଧ୍ୟ ବୃହସ୍ପତିରେ ଚନ୍ଦ୍ର ଚାଲିବାର ଅଛି କାହିଁକିନା ଚନ୍ଦ୍ର ଯେହେତୁ ଫୋର୍ଥ ହାଉସ୍ରେ ଚର ରାଶିରେ ପ୍ରବେଶ ନେଉଛି ମୋଭେବୁଲ୍ ରାଶିରେ ଏବଂ ନବାଂଶରେ ଚନ୍ଦ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି, ଅଧିକା ଷ୍ଟ୍ରଗଲ୍ ହେବ, ଅଧିକା ଲସ୍ ହୋଇଯିବ ଆପଣଙ୍କର ବିଜନେସ୍ରେ, ବିଜନେସ୍ ମଧ୍ୟ ଠିକ୍ ଭାବରେ ଆପଣଙ୍କ ଚାଲିପାରିବ ନାହିଁ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। କିନ୍ତୁ ଯାହା ବି କରୁଛନ୍ତି ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବର୍ତ୍ତମାନ ବିଜନେସ୍ କରନ୍ତୁ, ବିଜନେସ୍ରେ ଏତେ ଭଲ ଯୋଗ ନାହିଁ କିନ୍ତୁ ବିଜନେସ୍ରେ ଯାହା ବି କରୁଛନ୍ତି ଦେଖି ଚାହିଁ କରନ୍ତୁ, ଅଧିକା ଇନଭେଷ୍ଟ କରନ୍ତୁ ନାହିଁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଅଧିକା ମାନସିକ ଅସ୍ଥିରତା ଆସିଯାଉଛି ଆପଣଙ୍କର ପ୍ରତ୍ୟେକ କଥାରେ, କିଛି ନା କିଛି ଏଗ୍ରେସନ୍ର ମଧ୍ୟ ଶିକାର ହେଉଛନ୍ତି ଆପଣ, ଯାହା ବି ଡିସିସନ୍ ନେଉଛନ୍ତି ବହୁତ ସମୟରେ ନେଗେଟିଭ୍ ନେଇଯାଉଛନ୍ତି, ଯେଉଁଟାକି ଲସ୍ର ମଧ୍ୟ ଶିକାର ହେବାକୁ ପଡ଼ୁଛି ଆପଣଙ୍କୁ। ପ୍ରତ୍ୟେକ ସମୟରେ ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ି ଯାଉଛି ଆପଣଙ୍କର, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଆପଣଙ୍କ ମାନସିକ ସ୍ଥିରତା ପାଇଁ, ଆପଣଙ୍କର ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲ ଜଡ଼ିଛନ୍ତି ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ ଆପଣ? ଆଚ୍ଛା, ଜନ୍ମ ତାରିଖ କୁହନ୍ତୁ ଆପଣ। 5 June 1995। ସମୟ କୁହନ୍ତୁ। 5:07 ସକାଳ। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର ଟାଉନ। ଜବ୍ କୁ ନେଇକି ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସର ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ ନାହିଁ। ବର୍ତ୍ତମାନ ଯାହା ବି କ୍ୱାଲିଫାଇ କରିଛନ୍ତି ଆପଣ ରିଟର୍ଣ୍ଣରେ କ୍ୱାଲିଫାଇ କରିଛନ୍ତି। ଲଗ୍ନ ରହୁଛି ଆପଣଙ୍କର ବୃଷ ଲଗ୍ନ, ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଗରସ୍କପରେ ଯେହେତୁ କେତୁ ସହିତ କଞ୍ଜକ୍ସନ୍ କରୁଛି, ଡିଟାଚମେଣ୍ଟ ଅଫ୍ ପ୍ଲାନେଟ୍ ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଲାଇଫ୍ରେ ଏଚିଭମେଣ୍ଟ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି ଏଚିଭମେଣ୍ଟ ପାଇଁ ଅଧିକା ଷ୍ଟ୍ରଗଲ୍ ରହୁଛି, ଅଧିକା ବିଳମ୍ବ ରହୁଛି ଆପଣଙ୍କୁ ସର୍ଭିସ୍ରେ। ବର୍ତ୍ତମାନ ସମୟରେ କିଛି ନା କିଛି ରହିବ ଆପଣଙ୍କୁ ନେଗେଟିଭ୍ ରହୁଛି ସର୍ଭିସ୍ର ଏଚିଭମେଣ୍ଟ, ବର୍ତ୍ତମାନ ଷ୍ଟ୍ରଗଲ୍ କରିବେ ଆପଣ, ମିଳିପାରିବ ନାହିଁ ସର୍ଭିସ୍ ବର୍ତ୍ତମାନ ସମୟ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ, ସର୍ଭିସ୍ ପାଇପାରିବେ ଆପଣ। 2022 November ପରେ ପରେ 22 November 2022 ପରେ ପରେ ଯାହା ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ଇଚ୍ଛା ରଖୁଛନ୍ତି, ଯାହା ବି ଡିଜାୟର ଅଛି, ଯାହା ବି ସ୍ୱପ୍ନ ରଖିଛନ୍ତି, ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। କିନ୍ତୁ ଅଧିକା ପରିଶ୍ରମ ଆପଣ ଜାରି ରଖନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଡ଼ିଛନ୍ତି ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? ହଁ, ମୁଁ ନିଜ ବିଷୟରେ ଜାଣିବାର ଥିଲା। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 1979 ମସିହା 19 September 1970। ହଁ ହଁ, ସମୟ କୁହନ୍ତୁ। ସକାଳ 1:38, ରାତି 1:38। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆକ୍ଚୁଆଲି ମୋର ମାନେ ସମୟଟା କେମିତି ଭଲ କେବେ ଆସିବ, ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ଲଗ୍ନ ଆପଣଙ୍କର ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଯେହେତୁ ଧନୁ ଲଗ୍ନ ରହୁଛି, ପ୍ରତ୍ୟେକ ସମୟରେ ଏଥିକାଲ ରହୁଛନ୍ତି, ନ୍ୟାୟବାନ ଅଛନ୍ତି, ଅଧିକା ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ରହୁଛି ଆପଣଙ୍କ ଭିତରେ। ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି ମେଷ ରାଶି, ଭରଣୀ ନକ୍ଷତ୍ର ମେଷ ରାଶି ଆପଣଙ୍କର 2/1। ଯେହେତୁ ଶନି ଚନ୍ଦ୍ର କଞ୍ଜକ୍ସନ୍ ହେଉଛି, ବିଶ୍ୱଯୋଗ କ୍ରିଏଟ୍ ହେଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଆପଣ, କିଛି ନା କିଛି ସରଳତାର ସୁଯୋଗ ପ୍ରତ୍ୟେକ ସମୟରେ ଅନ୍ୟ ଲୋକ ଆପଣଙ୍କ ନେଉଛନ୍ତି ଏବଂ ଲସ୍ର ଶିକାର ମଧ୍ୟ ପ୍ରତ୍ୟେକ ସମୟରେ ହେଉଛନ୍ତି।
ପ୍ରତ୍ୟେକ ସମୟରେ ଅଧିକ ଶୀଘ୍ରତା ଆସୁଛି ଆପଣଙ୍କ ମନ ଭିତରେ। ଶୀଘ୍ରତା ଯୋଗୁଁ ବହୁ ସମୟରେ ଡିସିସନ୍ ମଧ୍ୟ ନେଇଯାଉଛନ୍ତି ଆପଣ, ଅଧିକ ନେଗେଟିଭ୍ ହେଉଛି ବର୍ତ୍ତମାନ ସମୟରେ, ଅଧିକ ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି ଆପଣ। କିନ୍ତୁ ଆଗକୁ ବହୁତ ଭଲ ସମୟ ଅଛି, କାହିଁକିନା ବର୍ତ୍ତମାନ ସମୟରେ ବୃହସ୍ପତିରେ ଶୁକ୍ର ଦଶା ଚାଲୁଛି, ଯେହେତୁ ଲଗ୍ନାଧିପତି ବୃହସ୍ପତିର ଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଇଲେଭେନ୍ଥ ହାଉସ୍ର ଲର୍ଡ଼, ଇଲେଭେନ୍ଥ ହାଉସ୍ରେ ହିଁ ପୋଜିସନ୍ ନେଉଛି। ନବାଂଶରେ ଉଚ୍ଚ ଅଛି, ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ବର୍ତ୍ତମାନ ସମୟ, କିନ୍ତୁ ଆଗକୁ ଅଧିକା ଷ୍ଟ୍ରଙ୍ଗ୍ ଅଛି, ଅଧିକା ପଜିଟିଭ୍ ରହିବ ଆପଣଙ୍କ ପାଇଁ। 14 ଜୁଲାଇ 2022 ପରେ ପରେ ବହୁତ ଭଲ ରହିବ ସମୟ, ହେଲ୍ଥରେ ବହୁତ ଭଲ ସୁଧାର ରହିବ, ଯାହା ବି ଫିନାନ୍ସିଆଲ୍ କଣ୍ଡିସନ୍ ଆପଣଙ୍କର ବର୍ତ୍ତମାନ ସମୟରେ ରହୁଛି, ବହୁତ ଭଲ ଗ୍ରୋଥ୍ ମିଳିପାରିବ ଫ୍ୟୁଚର୍ରେ ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, କାହିଁକିନା ମାନସିକ ଅସ୍ଥିରତା ଅଧିକା ଆସିଯାଉଛି ଆପଣଙ୍କୁ, ଅଧିକା ଚିନ୍ତା କରୁଛନ୍ତି ଆପଣ, ଅଧିକା ଚିନ୍ତାର ଶିକାର ମଧ୍ୟ ହେଉଛନ୍ତି ଆପଣ। ବହୁ ସମୟରେ କିଛି ନା କିଛି ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ି ବଢ଼ି ଯାଉଛି ଆପଣଙ୍କ ଭିତରେ। ବିଶେଷ କରି ଦେଖନ୍ତୁ ହେଲ୍ଥ ଇସ୍ୟୁ ମଧ୍ୟ ପ୍ରତ୍ୟେକ ସମୟ ଲାଗିକି ରହୁଛି, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗାର ଲେଭୁଲରେ ଫ୍ଲକ୍ଚୁଏସନ୍ ରହୁଛି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, ଜଏଣ୍ଟ ପେନ୍ ଏବଂ ଥଣ୍ଡା ରିଲେଟେଡ଼୍ ସମସ୍ୟା ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ହେଲ୍ଥକୁ ନେଇକି ଫ୍ୟୁଚର୍କୁ ନେଇକି ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ନ୍ତୁ ଆପଣଙ୍କ ନାମକତ୍ରରେ, ଏବଂ 27ଟି ଦେବ ସର୍ବବାଧା ପ୍ରସମନ୍ନମ ତ୍ରୈଲୋକେ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ, ଏ ମନ୍ତ୍ରରେ 27ଟି ଦେବ ଆପଣଙ୍କ ନାମକତ୍ର ଚଢ଼ନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚର୍କୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ବହୁତ ଭଲ କରିପାରିବେ, ବହୁତ ଭଲ ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ। ବ୍ଲାକ୍ କଲର୍କୁ ଟୋଟାଲ ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ ଆପଣ? ଜନ୍ମ ତାରିଖ 1/1/1992। ସମୟ କୁହନ୍ତୁ। ଠିକ୍ 11ଟା ଆଜ୍ଞା। ହଁ, ରାତି 11ଟା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଠିକ ଅଛି ଆଜ୍ଞା, ଆପଣ ଅଧିକା ଟ୍ରେସ୍ ନେଉଛନ୍ତି ବର୍ତ୍ତମାନ ସମୟରେ, ଅଧିକା ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି। ହେଲ୍ଥକୁ ନେଇକି, ମାନସିକ ସ୍ଥିତିକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି କଣ ସମୟ ଚାଲିଛି ବର୍ତ୍ତମାନ। ଲଗ୍ନ ରହୁଛି ଆପଣଙ୍କର କନ୍ୟା ଲଗ୍ନ, କାହିଁକିନା ଲଗ୍ନ ଆପଣଙ୍କର ହେଲ୍ଥକୁ ରିପ୍ରେଜେଣ୍ଟ କରେ, ମାନସିକ ସ୍ଥିତିକୁ ରିପ୍ରେଜେଣ୍ଟ କରେ। ଲାଇଫ୍ରେ କେତେ ଡେଡିକେସନ୍ ରଖୁଛନ୍ତି ପ୍ରତ୍ୟେକ କାର୍ଯ୍ୟ ପ୍ରତି, ପ୍ରତ୍ୟେକ ସମ୍ପର୍କ ପ୍ରତି। ଯେହେତୁ ଲଗ୍ନ ରହୁଛି କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଥାର୍ଡ଼ ହାଉସ୍ରେ ପୋଜିସନ୍ ହେଉଛି, ବୁଧ ଚନ୍ଦ୍ର ଶୁକ୍ରର କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ ସମୟରେ ମନ ଭିତରେ ଡର ଆସିଯାଉଛି ଆପଣଙ୍କର, ଅନ୍ୟକୁ ସହଜରେ ବିଶ୍ୱାସ ମଧ୍ୟ କରିଯାଉଛନ୍ତି, ଭାବ ପ୍ରବଣତାର ଶିକାର ମଧ୍ୟ ହୋଇଯାଉଛନ୍ତି ଆପଣ। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯାଉଛି, ଲସ୍ ହୋଇଯାଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, କାହିଁକିନା କେତୁରେ ଶନି ଚାଲିଛି, ଶନି ଯେହେତୁ 5th ହାଉସ୍ରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କୁ ଲାଗିକି ରହୁଛି ଏବଂ ଥଣ୍ଡା ରିଲେଟେଡ଼୍ ସମସ୍ୟା ମଧ୍ୟ ଲାଗିକି ରହୁଛି। ପ୍ରତ୍ୟେକ ସମୟରେ କନ୍ଫ୍ୟୁଜନ୍ର ଶିକାର ହେଉଛନ୍ତି ଆପଣ, ମାନସିକ ସ୍ଥିତି ଖରାପ କରୁଛନ୍ତି ନିଜେ ଆପଣ। ବହୁ ସମୟରେ ମଧ୍ୟ ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି, ଅଧିକା ଏଗ୍ରେସନ୍ର ଶିକାର ହେଉଛନ୍ତି ଆପଣ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବାର ଅଛି ଆପଣଙ୍କର। 26 ଜୁନ୍ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ, ଯାହା ବି ମାନସିକ ସ୍ଥିତିକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହୋଇପାରିବ, ବହୁତ ଭଲ ଫ୍ୟୁଚର୍ କଟିପାରିବ ଆପଣଙ୍କର। ମାନସିକ ସ୍ଥିତିକୁ ନେଇକି, ମେଣ୍ଟାଲ୍ କଣ୍ଡିସନ୍କୁ ନେଇକି ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ।
दर्शक बंधु जमीक आपने आलोचना करशेषकर कहीं वैवाहिक दाम्पत्य सुख को लेकिन बहुत समय समस्या देखा जाऊँगी पारिवारिक अशांति सृष्टि हो मेरेज लाइफ रे मतांतर मनातर लग कि रोज कहीं जहाँ भी लाइफ पार्टनर आप चॉइस करते नेगेटिव लाइफ पार्टनर चॉइस करते आपंकर मेंटालिटी जहाँ आप चिंता करते आपंकर लाइफ पार्टनर आपको प्रत्येक कार्य सपोर्ट करूना बहुत समय अधिका अस्थिरता आसी जाऊँगी आपंकर मेरेज लाइफ रे बहुत समय मतांतर मनातर लग कि रोज समस्या भितर को टाणी आसुंच प्रत्येक दिन आप देखते कौन जग अच्छे आप जतक आउ जन कल जोड़ कथा हेलो हेलो नमस्कार सर नमस्कार कहतु क्या विषय जानवे कहतु आप जन्म तारीख सर 5 April 1994 समय कहतु रात गोटे चालीस सका 5 तारीख रही है कि 6 तारीख ही जाऊँ सकाळ हेले 5 तारिख थिला मंगळवार थिला सकाळ जन्मस्थान कोंतु आउ थरी कोंतु जन्मस्थान तालचेर कौन जाने चाहती आपण आपको विषय रे ठीक अस्थिरता कहीं लग्न रोच मकर लग्न राशि रोच मकर राशि जेहतु मोभेबुल लग्न रोच मोभेबुल सैन रोच से अधिका अस्थिरता आसी जाऊँ आप भितर अधिका चिंता करूँ वर्तमान समय देखा आप राहु शुक्र चंद्र चलती जब हाउस लॉर्ड 10th house लॉर्ड शुक्र आप जेहतु 4th house रे पोजिशन रखुच्छे एवं बृहस्पति 10th house रे बकरी अच्छी से अधिका स्ट्रगल कर टार्गेट मिलूँ जहाँ भी आप सर्विस करते अधिका टार्गेट मिलता आपन को अधिका हार्ड लेबर करा पड़ू आपन को से आप सर्भाइव करें वर्तमान समय जो देखा आप राहु शुक्र चंद्र चली किंतु आग को बहुत भल समय आहुत भल आप सर्विस अपॉर्चुनिटी मिल पार बहुत भल समय आप आसब 11 May 2022 जहाँ भी योग्यता अच्छी जहाँ भी पढ़ापढ़ी कर आपड़ बहुत भल सर्विस आपारे कि सर्विस स्टेबिलिटी आपको मिल 20 December 2022 जहाँ भी आप चाहूँ जहाँ भी स्वप्न अच्छी आप लाइफ रे से हिसाब से सर्विस पाइबे सर्विस रे पोजीशन प्रमोशन आपन को मिल पार कि वर्तमान समय किसी ना कि स्ट्रगल रोचे आप सर्विस रे सर्विस हाउस सर्विस लॉर्ड आप शनि जेहेतु 10th house रे 10th house को इनफ्लुएंस करुच्चे अधिका स्ट्रगल हो शनि कुंभ राशि अच्छे कि मेच्योर सर्विस आपारे सर्विस फ्यूचर पर गोटे प्रतिकार करूँ राइट हैंड लिटिल फिंगर गोटे पान्ना पिंधतु एवं राइट हैंड मिडिल फिंगर गोटे ब्लू सफायर पिंधतु आपंकर सर्विस आपंकर फ्यूचर पर बहुत पॉजिटिव रहा ब्लैक कलर को टोटली अवॉइड करूँ ब्लू कलर व्हाइट कलर येलो कलर एवं रेड कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार आपन को आउ जन कलर जो कथा हेलो सर नमस्कार नमस्कार कौन तो क्या जानवे आप कौन तो भाई का जन्म तारीख 15 May 1986 समय कौन तो समय सकाळ 6:00 ठीक 6:00 हाँ जन्मस्थान कौन तो जन्मस्थान रायड़ा कौन चले चाहती भाई विषय ठीक अच्छे आज्ञा बहुत चिंता करग्न रोच लग्न जेहतु पृथ्वी तत्व लग्न रोच
ଅଧିକା ପରିଶ୍ରମୀ ଅଛନ୍ତି ଆପଣ। ଲଗ୍ନାଧିପତି ଶୁକ୍ର ବିବାହରେ କାରାଗ୍ରହ ମଧ୍ୟ ଶୁକ୍ର ସ୍ତ୍ରୀ କାରାଗ୍ରହ ସ୍ପାଉସ୍ ପ୍ଲାନେଟ୍। ଶୁକ୍ର ଯେହେତୁ ଲଗ୍ନରେ ପୋଷଣ ହେଉଛି କିନ୍ତୁ ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଉଛି, ଶନିର ପୂର୍ଣ୍ଣ ଦୃଷ୍ଟି ମଧ୍ୟ ରହୁଛି। ଯେହେତୁ ବିଳମ୍ବର କାରାଗ୍ରହ ଶନି ଆପଣଙ୍କ ଘରସ୍କ ଉପରେ ସେଭେନ୍ଥ ହାଉସ୍ରେ ମ୍ୟାରେଜ୍ ହାଉସ୍ରେ ବକ୍ରି ଅଛି, ସେଥିପାଇଁ ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯାଉଛି। ମ୍ୟାରେଜ୍ ପାଇଁ ଠିକ୍ ଭାବରେ ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଖକୁ ଆସିପାରୁନାହିଁ। ଯାହା ବି ପ୍ରସ୍ତାବ ଆସୁଛି ପ୍ରୋସେସ୍ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ଏବଂ ଶୁକ୍ର ବିବାହର କାରାଗ୍ରହ ଉପରେ ଶନିର ପ୍ରଭାବ ରହୁଛି, ସେଥିପାଇଁ ଅହେତୁକ ବିଳମ୍ବ ରହୁଛି। ବର୍ତ୍ତମାନ ସମୟରେ ଦେଖିବା କେତୁରେ ଶନି ମଧ୍ୟ ଚାଲିଛି। ବିବାହ ଆପଣଙ୍କର ହୋଇପାରିବ 26 ଫେବୃଆରୀ 2023 ପରେ ପରେ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ ମଧ୍ୟ ବହୁତ ଭଲ ରହିବ, କାହିଁକିନା ଶୁକ୍ର ସ୍ତ୍ରୀ କାରାଗ୍ରହ ଆପଣଙ୍କ ଜାତକରେ ବହୁ ଷ୍ଟ୍ରଙ୍ଗ ଅଛି। କନ୍ୟା ରାଶିରେ ପୋଷଣ ହେଉଛି ନବାଂଶରେ, ସୌମ୍ୟ ସ୍ୱଭାବ ରହିବେ, ଶାଳୀନ ସ୍ୱଭାବ ରହିବ ଆପଣଙ୍କ ମ୍ୟାରେଜ୍ ପାର୍ଟନରଙ୍କର। କିନ୍ତୁ କିଛି ନା କିଛି ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ରହୁଛି ଆପଣଙ୍କ ଭିତରେ, କାହିଁକିନା ଚନ୍ଦ୍ର ଯେହେତୁ କର୍କଟ ରାଶିରେ ପୋଷଣ ହେଉଛି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଆପଣଙ୍କର 8/4 ମନ ଭିତରେ ଅସ୍ଥିରତା ଲାଗିକି ରହୁଛି। ଅସ୍ଥିରତା ଯୋଗୁଁ ବହୁ ସମୟରେ ଭୁଲ ଡିସିସନ୍ ମଧ୍ୟ ନେଇଯାଉଛନ୍ତି ଆପଣ, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ଏବଂ ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ କଟିପାରିବ ଆପଣଙ୍କର। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଯେମିତିକି ଜାଣିବାକୁ ଚାହୁଁଛନ୍ତି ବହୁ ସମୟରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହୁଛି। ବହୁ ସମୟରେ ପ୍ରଶ୍ନ ଆସୁଛି, ଇଚ୍ଛା ଉତ୍କଣ୍ଠା ମଧ୍ୟ ରହୁଛି, କାହିଁକିନା ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବ କେମିତି ରହିବ, କାହିଁକିନା ବହୁ ସମୟରେ ଦେଖାଯାଉଛି ମ୍ୟାରେଜ୍ ଲାଇଫ୍ରେ ଅଧିକା ସମସ୍ୟା କ୍ରିଏଟ୍ ହେଉଛି। ମ୍ୟାରେଜ୍ ପାର୍ଟନରଙ୍କ ସ୍ୱଭାବରେ, ମ୍ୟାରେଜ୍ ପାର୍ଟନରଙ୍କ ଆଟିଚ୍ୟୁଡ଼୍ରେ ଚେଞ୍ଜେସ୍ ଆସିଯାଉଛି। ପାରିବାରିକ ଅଶାନ୍ତି କ୍ରିଏଟ୍ ହେଉଛି ମ୍ୟାରେଜ୍ ପରେ। ଆପଣଙ୍କର ପରିବାର ସହିତ, ପରିବାର ପ୍ରତ୍ୟେକ ସଦସ୍ୟଙ୍କ ସହିତ ମ୍ୟାରେଜ୍ ପାର୍ଟନର ବାଲାନ୍ସ କରିପାରୁନାହାନ୍ତି, ଏଗ୍ରେସିଭ୍ ସ୍ୱଭାବର ମଧ୍ୟ ରହୁଛନ୍ତି ଆପଣଙ୍କ ମ୍ୟାରେଜ୍ ପାର୍ଟନର। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଆପଣଙ୍କର ଜାତକରେ ମ୍ୟାରେଜ୍ ପାଇଁ, କାହିଁକିନା ମ୍ୟାରେଜ୍ ପାଇଁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, 8th ହାଉସ୍, 12th ହାଉସ୍। ଲଗ୍ନ କାହିଁକିନା ଆପଣ ନିଜେ ଆପଣଙ୍କ ସ୍ୱଭାବ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ବ୍ୟକ୍ତି ବିଶେଷ ରହୁଛନ୍ତି ସେହି ହିସାବରେ ମ୍ୟାଚିଂ କରନ୍ତୁ। ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି ଆପଣ ମ୍ୟାଚିଂ କରିଛନ୍ତି, ଅଷ୍ଟ ମେଳାପ କରିଛନ୍ତି, କିନ୍ତୁ ଲଗ୍ନର ମ୍ୟାଚିଂ ମଧ୍ୟ ବିଶେଷ ଭାବରେ ଦେଖନ୍ତୁ। ଯଦି ଲଗ୍ନର ମ୍ୟାଚିଂ ଆସୁଛି ଆପଣଙ୍କ ସହିତ, ବହୁତ ଭଲ ମ୍ୟାଚିଂ ଆସିଯାଉଛି ତାଙ୍କର, ତାହେଲେ ଆପଣ ପ୍ରୋସେସ୍ କରିପାରିବେ ମ୍ୟାରେଜ୍ ପାଇଁ ଷ୍ଟେପ୍ ନେଇପାରିବେ। କେମିତି କଥାବାର୍ତ୍ତା ଆପଣ କରୁଛନ୍ତି, କନ୍ଭର୍ସେସନ୍ କ୍ୱାଲିଟି କେମିତି ରହୁଛି, ଫିନାନ୍ସିଆଲ୍ କଣ୍ଡିସନ୍ କେମିତି ରହୁଛି, ଆପଣଙ୍କର ପରିବାର କେମିତି, ସେଥିପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି। ସେକେଣ୍ଡ ହାଉସ୍ ଉପରେ ଶୁଭ ଗ୍ରହ ବିଶେଷ କରି ବୃହସ୍ପତି, ଶୁକ୍ର, ଚନ୍ଦ୍ର ଏବଂ ବୁଧ ଯଦି ଷ୍ଟ୍ରଙ୍ଗଲି ପୋଷଣ ହେଉଛି ସେକେଣ୍ଡ ହାଉସ୍ରେ ଆପଣଙ୍କର ପରିବାର ସ୍ଥାନରେ, ତାହେଲେ ବହୁତ ଭଲ ପରିବାର ଆପଣଙ୍କର। ଏବଂ ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି ଆପଣ ମ୍ୟାଚିଂ କରିଛନ୍ତି, ତାଙ୍କର ସେକେଣ୍ଡ ହାଉସ୍ରେ ଯଦି ଶୁଭ ଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାଙ୍କର ପରିବାର ମଧ୍ୟ ବହୁତ ଭଲ ରହିବେ। ଆପଣଙ୍କର ପରିବାର ସହିତ ବହୁତ ଭଲ ବାଲାନ୍ସ ହୋଇପାରିବ, ବହୁତ ଭଲ ବୁଝାମଣା ସ୍ଥାପନ ହୋଇପାରିବ ଉଭୟଙ୍କ ପରିବାର ମଧ୍ୟରେ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି, କେମିତି ଆପଣ ଡିସିସନ୍ ନେବେ ମ୍ୟାରେଜ୍ ପାଇଁ, କାହିଁକିନା ମ୍ୟାରେଜ୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଲାଇଫ୍ରେ। ଯଦି ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କଟୁଛି, ତାହେଲେ ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ରହିବ, ବହୁତ ଭଲ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ। ବିଶେଷ କରି ବହୁତ ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ଯଦି ମିଳିଯାଉଛନ୍ତି, ତାହେଲେ ଆପଣଙ୍କ ମାନସିକ ଶାନ୍ତି, ପାରିବାରିକ ସୁଖ ଶାନ୍ତି ବହୁତ ଭଲ ମିଳିପାରିବ। ଆପଣଙ୍କର ପିତାମାତାଙ୍କ ସହିତ, ପରିବାର ସହିତ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବହୁତ ଭଲ ବୁଝାମଣା ସ୍ଥାପନ କରିପାରିବେ ଆପଣ ଉଭୟ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ଅଛି ଜାତକରେ, କେମିତି ଡିସିସନ୍ ନେବେ ଆପଣଙ୍କର ମ୍ୟାରେଜ୍ ପାଇଁ, କେବେ ମ୍ୟାରେଜ୍ କରିବେ ବିଶେଷ କରି ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।